ବାବୁନ କାଠେଇଆ ଛୋଟ ପିଲାମାନେ ଦୟାକରି ସାଇଡକୁ ପାଳନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଦୟାକରି ଆପଣମାନେ କେହି ପାଖକୁ ଯାଆନ୍ତୁ ନାହିଁ। ଛୋଟ ପିଲା ବି ସାଥିରେ ଅଛନ୍ତି ହାତ ଛାଡ଼ନ୍ତୁ ନାହିଁ। ଦୟାକରି ବୁଲା ଭିତରକୁ ଆସନ୍ତୁ ନାହିଁ। ଯେଉଁ ଯେଉଁଟା ଛିଡ଼ା ହେଉଛି ସେଇଟାରେ ଛିଡ଼ା ହୁଅନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଛୋଟ ପିଲାମାନଙ୍କୁ ଆଗକୁ ଆଣନ୍ତୁ ନାହିଁ। ଦୟାକରି ଖୋଲାପିଲା ହୁଅନ୍ତୁ ନାହିଁ। ଯେ ଯେଉଁଟା ଛିଡ଼ା ହେଉଛି ସେଇଟାରେ ରୁହନ୍ତୁ। ଗେଟ୍ର ସାମ୍ନାରେ କେହି ଭିଡ଼ କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ରାବଣପୋଡ଼ିକୁ ଉପଭୋଗ କରନ୍ତୁ ଏବଂ ବାହାରିବା ସମୟ